ଏହାପରେ ଦଳ 3 ତରଫରୁ ମାନସ କୁମାର ଦାସ ସାର୍ ପ୍ରାଚୀରପତ୍ର ଗୃହରେ ଦେଖାଇଥିଲେ, ଯାହା ସମସ୍ତ ଆର୍ପି ତଥା ପ୍ରଶିକ୍ଷାର୍ଥୀମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। ଦଳ 2 ତରଫରୁ ଅନନ୍ତ ମାଝୀ ସାର୍ ପ୍ରଥମ ଦିବସର ମୁଖ୍ୟାଂଶ ପଠନ କରିଥିଲେ। ଏବେ ସମୟ ଥିଲା ବିବରଣୀ ପଠନର। ଦଳ 1 ତରଫରୁ ବିଷ୍ଣୁପ୍ରିୟା ମଲ୍ଲିକ ଦିଦି ଖୁବ୍ ସୁନ୍ଦର ଏବଂ ଉପଯୁକ୍ତ ଶୈଳୀରେ ପ୍ରଥମ ଦିବସର ସବିଶେଷ ବିବରଣୀ ପାଠ କରିଥିଲେ। ସମସ୍ତ ଆର୍ପି ଏବଂ ପ୍ରଶିକ୍ଷାର୍ଥୀମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇ ଗୃହ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ପରେ ପରେ ଦ୍ୱିତୀୟ ଦିବସର ପ୍ରଥମ ଅଧିବେଶନକୁ ସମସ୍ତଙ୍କ ପ୍ରିୟ ଆର୍ପି ଗୌରହରି ସାର୍ ଆରମ୍ଭ କରିଥିଲେ, ଯାହାର ଶୀର୍ଷକ ଥିଲା ମାନ ନିର୍ଦ୍ଧାରଣ ନିମନ୍ତେ ବିଭିନ୍ନ କୌଶଳ ଓ ସାଧନ। ସେ ପ୍ରଥମେ ଗୃହକୁ କୌଶଳ ଓ ସାଧନୀ ମଧ୍ୟରେ ପାର୍ଥକ୍ୟ କ'ଣ ବୋଲି ପ୍ରଶ୍ନ କରିଥିଲେ ଏବଂ ଏହାର ଉତ୍ତର ଗୃହ ତରଫରୁ ଦିଆଯାଇଥିଲା। ଏହାପରେ ଆର୍ପି ମାନ ନିର୍ଦ୍ଧାରଣର ଚାରି କୌଶଳ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। କୌଶଳ ଗୁଡ଼ିକ ହେଲା ଯଥାକ୍ରମେ ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ପ୍ରକଳ୍ପ କାର୍ଯ୍ୟ, ପୋର୍ଟଫୋଲିଓ ବା କୃତି ମୂଲ୍ୟାୟନ। ଏହାପରେ ମାନ ନିର୍ଦ୍ଧାରଣ ନିମନ୍ତେ ବ୍ୟବହୃତ ଚାରି ସାଧନୀ ଗୁଡ଼ିକ ଉପରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ସମସ୍ତ ପ୍ରଶିକ୍ଷାର୍ଥୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଉକ୍ତ ଚାରି ସାଧନ ଗୁଡ଼ିକ ହେଲା ଚେକଲିଷ୍ଟ, ରେଟିଂ ସ୍କେଲ୍, ରୁବ୍ରିକ୍ସ, ନମୁନା ପ୍ରଶ୍ନପତ୍ର। ଏହାପରେ ମନ୍ତ୍ରୀ ଗୌରବ ସାର୍ ଗୃହକୁ କିଛି ତଥ୍ୟପତ୍ର ପ୍ରଦାନ କରିଥିଲେ। ଏହି ତଥ୍ୟପତ୍ର ଅନୁଯାୟୀ ଗୃହକୁ କିଛି ପ୍ରଶ୍ନ କରିଥିଲେ। ପ୍ରଶ୍ନ 1 ଥିଲା, ଏଠାରେ କେଉଁ ସବୁ କୌଶଳ ମାଧ୍ୟମରେ ମାନ ନିର୍ଦ୍ଧାରଣ କରାଯାଇଛି? ଯାହାର ଉତ୍ତର ପର୍ଯ୍ୟବେକ୍ଷଣ, ପରୀକ୍ଷା ଏବଂ ପୋର୍ଟଫୋଲିଓ ବୋଲି ଗୃହ ତରଫରୁ ଉତ୍ତର ଦିଆଯାଇଥିଲା। ପ୍ରଶ୍ନ 2ରେ ଉପରୋକ୍ତ କୌଶଳ ନିମିତ୍ତ କେଉଁ ସବୁ ସାଧନ ବ୍ୟବହାର କରୁଛନ୍ତି? ଯାହାର ଉତ୍ତର ଚେକଲିଷ୍ଟ, ରେଟିଂ ସ୍କେଲ୍, ରୁବ୍ରିକ୍ସ, ନମୁନା ପ୍ରଶ୍ନପତ୍ର ବୋଲି ପ୍ରଶିକ୍ଷାର୍ଥୀମାନେ ଉତ୍ତର ପ୍ରଦାନ କରିଥିଲେ। ଏହାପରେ 10 ମିନିଟର ଚା ପାନ ବିରତି ହୋଇଥିଲା। ବିରତି ପରେ ପରେ ଆର୍ପି ମହୋଦୟ ଗୃହକୁ ଆଠଟି ଦଳରେ ବିଭକ୍ତ କରିଥିଲେ ଏବଂ ପ୍ରତ୍ୟେକ ଦଳକୁ ତଥ୍ୟଫର୍ଦ୍ଦ ପ୍ରଦାନ କରିଥିଲେ। ଦଳ 1 ଓ 5କୁ ପରୀକ୍ଷଣ କୌଶଳ ସମ୍ବନ୍ଧୀୟ ତଥ୍ୟଫର୍ଦ୍ଦ ଦେଇ ଗୃହକୁ କିଛି ପରୀକ୍ଷଣ ସମ୍ବନ୍ଧୀୟ ପ୍ରଶ୍ନ ରଖିଥିଲେ, ଯାହାର ଉତ୍ତର ଦଳ 1 ଓ 5 ତରଫରୁ ଦିଆଯାଇଥିଲା। ସେହିପରି ଦଳ ନମ୍ବର 2 ଓ 6କୁ ପର୍ଯ୍ୟବେକ୍ଷଣ କୌଶଳ ସମ୍ବନ୍ଧୀୟ ତଥ୍ୟଫର୍ଦ୍ଦ ପ୍ରଦାନ କରି ତତ୍ ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ଦଳ 2 ଓ 6 ତରଫରୁ ପ୍ରଦାନ କରାଯାଇଥିଲା। ଏହାପରେ ପରେ ଦଳ ନମ୍ବର 3 ଓ 7କୁ ପୋର୍ଟଫୋଲିଓ କୌଶଳ ସମ୍ବନ୍ଧୀୟ ତଥ୍ୟପତ୍ର ପ୍ରଦାନ କରି କିଛି ପ୍ରଶ୍ନ ରଖିଥିଲେ, ଯାହାର ଉତ୍ତର ଦଳ ତରଫରୁ ପ୍ରଦାନ କରାଯାଇଥିଲା। ସେହିପରି ଦଳ ନମ୍ବର 4 ଓ 8କୁ ପ୍ରକଳ୍ପ କାର୍ଯ୍ୟ କୌଶଳ ସମ୍ବନ୍ଧୀୟ ତଥ୍ୟପତ୍ର ପ୍ରଦାନ କରି ତତ୍ ସମ୍ବନ୍ଧୀୟ କିଛି ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ଦଳ ତରଫରୁ ଦିଆଯାଇଥିଲା। ଆର୍ପି ନିବାସ ସାର୍ ଉପରୋକ୍ତ ଚାରି କୌଶଳ ଓ ସାଧନୀକୁ ଆହୁରି ସରଳ ଭାଷାରେ ଉଦାହରଣ ସହିତ ପ୍ରଶିକ୍ଷାର୍ଥୀମାନଙ୍କୁ ବୁଝାଇ ଦେଇଥିଲେ। ଆର୍ପି ଗୌରହରି ସାର୍ ଏବଂ ନିବାସ ସାର୍ ଉନ୍ନତମାନର ପ୍ରଶ୍ନପତ୍ର ଗୁଣାବଳୀ ଗୁଡ଼ିକୁ ଗୃହରେ ଦର୍ଶାଇବା ସଙ୍ଗେ ସଙ୍ଗେ ଉନ୍ନତମାନର ପ୍ରଶ୍ନର ଉପାଦେୟତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଶିକ୍ଷାର୍ଥୀମାନଙ୍କର ଉପଯୁକ୍ତ ଶିକ୍ଷଣ ସ୍ତରର ଶିକ୍ଷଣ ଫଳାଫଳ ହାସଲ ନିମିତ୍ତ କିପରି ଏହି ଉନ୍ନତ ପ୍ରଶ୍ନପତ୍ର ସହାୟକ ହୁଏ, ତାହା ଗୃହକୁ ସବିଶେଷ ଭାବେ ଦର୍ଶାଇଥିଲେ। ଉନ୍ନତ ପ୍ରଶ୍ନର ଗୁଣାବଳୀ ଗୁଡ଼ିକ ହେଲା ସ୍ପଷ୍ଟ, ସରଳ ଓ ବୋଧଗମ୍ୟ ହେବା ଆବଶ୍ୟକ। ଶିକ୍ଷାର୍ଥୀମାନଙ୍କର ସ୍ତର ଅନୁଯାୟୀ ପ୍ରଶ୍ନପତ୍ର ହେବା ଆବଶ୍ୟକ। ଦ୍ୱନ୍ଦ୍ୱବିହୀନ ପ୍ରଶ୍ନପତ୍ର ହେବା ଆବଶ୍ୟକ। ପ୍ରଶ୍ନଗୁଡ଼ିକ ଠିକ୍ ଭାବେ ସଂଗଠିତ ଓ ବିଶ୍ଳେଷଣ ହେବା ଆବଶ୍ୟକ ବୋଲି ଆର୍ପି ଗୌରବ ସାର୍ ଦର୍ଶାଇଥିଲେ। ଏହିଠାରେ ପ୍ରଥମ ଅଧିବେଶନ ଶେଷ ହୋଇଥିଲା। ଦ୍ୱିତୀୟ ଅଧିବେଶନକୁ ଆର୍ପି ସଞ୍ଜୟ କୁମାର ବଳ ସାର୍ ଆଗେଇ ନେଇଥିଲେ, ଯାହାର ଶୀର୍ଷକ ଥିଲା ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ କୌଶଳ ଓ ସାଧନୀର ପ୍ରସ୍ତୁତି। ଏହି ଅଧିବେଶନରେ ସେ ପ୍ରଶ୍ନର ପ୍ରକାରଭେଦ ଉପରେ ମଧ୍ୟ ଆଲୋକପାତ କରିଥିଲେ। ଏହାପରେ ଆର୍ପି ମହୋଦୟ ବିରାଟ ମଧ୍ୟ ଶିବିରଟିକୁ ଆଠଟି ଦଳରେ ବିଭକ୍ତ କରାଇ ପ୍ରତ୍ୟେକ ଦଳକୁ ନିମ୍ନ ପ୍ରକାର କାର୍ଯ୍ୟ ନ୍ୟସ୍ତ କଲେ। ଦଳ ନମ୍ବର 1 5କୁ ଚେକଲିଷ୍ଟ ବା ତନଖି ତାଲିକା ପ୍ରସ୍ତୁତି, ଦଳ ନମ୍ବର 2 ଓ 6କୁ ରେଟିଂ ସ୍କେଲ୍ ପ୍ରସ୍ତୁତି, ଦଳ ନମ୍ବର 3 7କୁ ରୁବ୍ରିକ୍ସର ପ୍ରସ୍ତୁତି, ଦଳ ନମ୍ବର 4 8କୁ ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତି କାର୍ଯ୍ୟ ନ୍ୟସ୍ତ କଲେ। ଏହାପରେ ମଧ୍ୟାହ୍ନ ଭୋଜନର ସମୟ ହୋଇସାରିଥିଲା। ସମସ୍ତେ ସ୍ୱାଦିଷ୍ଟ ଭୋଜନ ଗ୍ରହଣ କରି ଠିକ୍ ଅପରାହ୍ନ 2ଟାରେ ତୃତୀୟ ଓ ଚତୁର୍ଥ ଅଧିବେଶନର ଆରମ୍ଭ ସମସ୍ତ ଆର୍ପି ଗୌରହରି ସାର୍, ନିବାସ ସାର୍ ଏବଂ ସଞ୍ଜୟ ସାର୍ଙ୍କ ଆହ୍ୱାନ କ୍ରମେ ପ୍ରଥମେ ଦଳ 1 ଓ 5 ତରଫରୁ ପ୍ରଶିକ୍ଷାର୍ଥିନୀ ଶୁଭଶ୍ରୀ ପାରିକ ଚେକ୍ ଲିଷ୍ଟ କିପରି ପ୍ରସ୍ତୁତ କରାଯିବ ଓ ତାହାର ଏକ ସୁନ୍ଦର ନମୁନା ଗୃହରେ ଦର୍ଶାଇଥିଲେ। ଏହା ଖୁବ୍ ପ୍ରଶଂସିତ ହୋଇ ଆପଣମାନଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଗଲା। ଏହାପରେ ଦଳ ନମ୍ବର 2 ଓ 6 ପକ୍ଷରୁ ପ୍ରଶିକ୍ଷାର୍ଥିନୀ ରିନର୍ବା ରାଉତରାୟ ରେଟିଂ ସ୍କେଲ୍ ସାଧନୀ କିପରି ପ୍ରସ୍ତୁତ କରାଯିବ, ତାହାର ଏକ ନମୁନା ଦର୍ଶାଇଥିଲେ। ଗୃହ ତଥା ଆର୍ପି ମାନଙ୍କ ତରଫରୁ ତାକୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଦଳ 3 7 ତରଫରୁ ପ୍ରଶିକ୍ଷାର୍ଥୀ ଦୀପକ ପ୍ରଧାନ ସାର୍ ପରୀକ୍ଷଣ କୌଶଳର ରୁବ୍ରିକ୍ସ ସାଧନୀ କିପରି ପ୍ରସ୍ତୁତ କରିବେ, ତାହାର ଏକ ସୁନ୍ଦର ନମୁନା ପ୍ରଦର୍ଶିତ କରି ପ୍ରଶଂସିତ ହୋଇଥିଲେ। ଦଳ 4 8 ତରଫରୁ ପ୍ରଶିକ୍ଷାର୍ଥିନୀ ପ୍ରତିଜ୍ଞା ପାତ୍ର ନମୁନା ପ୍ରଶ୍ନପତ୍ରକୁ ଏକ ସୁନ୍ଦର ଓ ଅଭିନବ ଉପାୟରେ ଦର୍ଶାଇଥିଲେ। ଗୃହରେ ଏହା ଉଚ୍ଚ ପ୍ରଶଂସିତ ହୋଇ ଆର୍ପି ତଥା ପ୍ରଶିକ୍ଷାର୍ଥୀମାନଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଏହାପରେ ଆର୍ପି ଗୌରବ ସାର୍ ଏବଂ ନିବାସ ସାର୍ ତୃତୀୟ ଓ ଚତୁର୍ଥ ଅଧିବେଶନର ନିର୍ଯାସ ଆଲୋଚନା କରି ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ଧନ୍ୟବାଦ ଅର୍ପଣ କରି ଦ୍ୱିତୀୟ ଦିନର ପ୍ରଶିକ୍ଷଣକୁ ସ୍ଥଗିତ କରିଥିଲେ। ଧନ୍ୟବାଦ। ଯଦି କିଛି ଛାଡ଼ି ଯାଇଥାଏ ବା କୋଉଠି ଭୁଲ